ଟିଆଖିଆ ପ୍ରିମିୟର ଲିଗ୍ ସିଜନ୍ 11 ଆଜି ଅପରାହ୍ନରେ ଉଦ୍ଯାପିତ ହୋଇଯାଇଛି। ଜାନୁଆରୀ 8 ତାରିଖ ଠାରୁ ମୋଟ 7ଟି ଟିମ୍ ମଧ୍ୟରେ 47ଟି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଆଜି ଫାଇନାଲ ମ୍ୟାଚ୍ ମହାମହିମା ଟିମ୍ ଏବଂ ମା ପଶ୍ଚିମା ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। 10 ଓଭର ବିଶିଷ୍ଟ ଏହି ଫାଇନାଲ ମ୍ୟାଚ୍ରେ ମା ପଶ୍ଚିମା ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲା। ଦଳ 6 ୱିକେଟ୍ ହରାଇ 100 ରନ୍ ସଂଗ୍ରହ କରିଥିଲା। ମହାମହିମା ଟିମ୍ 101 ରନ୍ର ବିଜୟ ଲକ୍ଷ୍ୟ ନେଇ 5 ୱିକେଟ୍ ହରାଇ 102 ରନ୍ ସଂଗ୍ରହ କରି 5 ୱିକେଟ୍ରେ ବିଜୟ ହୋଇ ଚାମ୍ପିଅନ୍ ହୋଇଛି। ଆଜିର ପୁରସ୍କାର ବିତରଣ ଉତ୍ସବରେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଜେଡ଼ି ନେତା ବରଦା ପ୍ରସନ୍ନ ପଟ୍ଟନାୟକ, ପରୀକ୍ଷୀ ସରପଞ୍ଚ କାର୍ତ୍ତିକ ରାଉତ, ସିନ୍ଧିଆ ସେବା ସମବାୟ ସମିତିର ସଭାପତି ଅନିରୁଦ୍ଧ ପ୍ରଧାନ, ଗୋପୀନାଥପୁର ସରପଞ୍ଚ କମଲଲୋଚନ ପରିଡ଼ା, ରବି ରାଉତ, ଶ୍ରମିକ ନେତା ଶାନ୍ତନୁ ଦାସ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଶ୍ରମିକ ନେତା ଶାନ୍ତନୁ ଦାସ ପୌରହିତ କରିଥିଲେ। ଶେଷରେ ଅତିଥିମାନଙ୍କ ଦ୍ୱାରା ଚାମ୍ପିଅନ୍ ଏବଂ ରନର୍ସ ଅଫ୍ ଟିମ୍କୁ ଟ୍ରଫି ଏବଂ ଆର୍ଥିକ ପୁରସ୍କାର ପ୍ରଦାନ କରାଯାଇଥିଲା। ସମସ୍ତ ଯୁବବନ୍ଧୁ ଯେଉଁମାନେ ଏ ପ୍ରିମିୟର ଲିଗ୍ ଟୁର୍ଣ୍ଣାମେଣ୍ଟ ଆଗେଇ ନେଇଛନ୍ତି, ସମସ୍ତ ପାର୍ଟିସିପାଣ୍ଟ, ଦର୍ଶକ ବନ୍ଧୁ ତଥା ଅଞ୍ଚଳବାସୀ, ଧନ୍ୟବାଦ ଦେବି ସମସ୍ତ ଅର୍ଗାନାଇଜର ବନ୍ଧୁମାନଙ୍କୁ ଏଭଳିଆ ଏକ ବିଶାଳ ଖେଳ ଗ୍ରାମାଞ୍ଚଳରେ ଆୟୋଜନ କରିପାରିଛନ୍ତି। ବିଗତ ଦିନରେ ଆମେ ଆସିଥିଲୁ, ଆପଣଙ୍କର ଶ୍ରଦ୍ଧା ଶୁଭେଚ୍ଛା ଆଶୀର୍ବାଦ ସବୁଦିନ ରହିଛି ଆମମାନଙ୍କ ପ୍ରତି। ଆଜି ମଧ୍ୟ ଆପଣମାନଙ୍କର ନିମନ୍ତ୍ରଣ ପାଇଁ ଆଜି ଆପଣମାନଙ୍କ ସହିତ ଉପସ୍ଥିତ ରହିଛୁ। ନିଶ୍ଚିତ ଭାବରେ ଏ ପଡ଼ିଆର ଡେଭଲପମେଣ୍ଟ ଆବଶ୍ୟକ, ମିନି ଷ୍ଟାଡିୟମ୍ ହେବାର ଆବଶ୍ୟକତା ରହିଛି। ଆମେ ମାନ୍ୟବର ମନ୍ତ୍ରୀଙ୍କ ନିକଟରେ ତାକୁ ଉପସ୍ଥାପନ କରିବୁ କିଭଳି ଭାବରେ ଗୋଟେ ମିନି ଷ୍ଟାଡିୟମ୍ ଆଗାମୀ ଦିନରେ ହେଉ। ସରକାରଙ୍କର ନିୟମ ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗ୍ରାମାଞ୍ଚଳରେ ମିନି ଷ୍ଟାଡିୟମ୍ କରିବା ପାଇଁ 25 ଲକ୍ଷ ଟଙ୍କାର ଅନୁଦାନ ଦେଉଛନ୍ତି। ସେ ବିଷୟରେ ସରକାରଙ୍କ ନିକଟରେ ଖେଳମନ୍ତ୍ରୀମାନଙ୍କୁ ଉପସ୍ଥାପନ କରିବୁ ଏବଂ ଆଶା କରିବୁ ଆଗାମୀ ଦିନରେ ଆପଣମାନେ ଏହିଭଳିଆ ଟୁର୍ଣ୍ଣାମେଣ୍ଟ ଆୟୋଜନ କରନ୍ତୁ, ଯୁବ ବନ୍ଧୁମାନଙ୍କ ଭିତରେ ଖେଳ ପ୍ରତି ଆଗ୍ରହ ସୃଷ୍ଟି କରନ୍ତୁ। ସାରା ଓଡ଼ିଶା ଆଜି ଖାଲି ଭାରତବର୍ଷରେ ନୁହେଁ, ସମଗ୍ର ପୃଥିବୀରେ ପରିଚିତ ହୋଇଛି ଖେଳକୁ ଆଗକୁ ଦୁଇପାଦ ନେବା ପାଇଁ, ଯୁବକ ବନ୍ଧୁମାନଙ୍କୁ ଆଗକୁ ନେବା ପାଇଁ। ତେଣୁ ଆଜି ଫାଇନାଲ ଭଲରେ ହୋଇଯାଉ ଏବଂ ଆପଣମାନେ ଏହିଭଳି ଭାବରେ ଲୋକାଲ ଟ୍ୟାଲେଣ୍ଟକୁ ଆଗକୁ ନିଅନ୍ତୁ। ଏହି ଶୁଭେଚ୍ଛା ସହ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ନିଶ୍ଚିତ ଭାବରେ ଶୁଣିପାରିଥିଲେ ବିଗତ 3 ବର୍ଷ ଧରି ଏ ଖେଳକୁ ଆସୁଛି, ଉଦ୍ଯାପନ ଉତ୍ସବରେ ଯୋଗ ଦେଉଛି, ଆନନ୍ଦ ଆସୁଛି, ସାର୍ ଆସିଥିଲେ, ମୁଁ ଆସିଥିଲି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସେ ଖେଳ ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ପାଇଁ ଖେଳ ଟିକେ ନିହାତି ଦରକାର ନା କ'ଣ? ଆମମାନଙ୍କୁ ଆମେ ବଞ୍ଚିବା ପାଇଁ ଜୀବନ ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ପାଇଁ ଖେଳ ନାହିଁ ମୁଖ୍ୟ। ସବୁ ଏ ଖେଳର ଭାଇଚାରା ସମସ୍ତେ ଆମର ଏଇ ଲୋକାଲ ପିଲା ଖେଳୁଛନ୍ତି, ଏଇ ଗୋପୀନାଥପୁର ଗୁନ୍ଦିପୁର ସମସ୍ତେ ଆମର ପାଖାପାଖି ପିଲାମାନେ, ଏ ଭାଇଚାରା ସୃଷ୍ଟି ରହୁ। ମୁଁ ସବୁବେଳେ ଆପଣମାନଙ୍କୁ ଆରଥରେ ବି କହିଥିଲି ଯେ ଏଠି କୌଣସି ପ୍ରକାର ବିଶୃଙ୍ଖଳା ହୁଏ ନାହିଁ, ଏଥିରେ ମଧ୍ୟ ମୁଁ ଭାବିଛି ଯେ ଏଠି ଖେଳର କୌଣସି ପ୍ରକାର ବିଶୃଙ୍ଖଳା ହେଇନି। ଆଉ ଧନ୍ୟବାଦ ଦେବି ଏ କମିଟିର କର୍ମକର୍ତ୍ତାମାନଙ୍କୁ ଯେ ସମସ୍ତେ ଏଠି ସଚେତନତା ହେଇ ଏ ଖେଳକୁ ସୁଚାରୁରୂପେ ଚଳୁଛନ୍ତି। ଏଠାରେ ଖେଳ ବିଶେଷ କରି ମେରେ ଏ କମିଟିର ସମସ୍ତ ଉପଦେଷ୍ଟାମାନଙ୍କୁ ମୋର ଧନ୍ୟବାଦ। ସମସ୍ତ